ଆସନ୍ତୁ ବନାଇବା ଲେମ୍ବୁ ଆଚାର। ଲେମ୍ବୁକୁ ଭଲ ଭାବରେ ଧୋଇ ପରିଷ୍କାର ଭାବରେ ପୋଛିଦେବା। ତାପରେ ଛୋଟ ଛୋଟ ପିସ୍ କରି କାଟିଦେବା ସବୁତକ ଲେମ୍ବୁକୁ। ମୁଁ ସେ ଭିଡ଼ିଓ କରିପାରିନି। ତାପରେ ସେ କାଟି ସାରିଲା ପରେ ଗୋଟେ ଡବାରେ ଆପଣ ଲେମ୍ବୁକୁ ଦେଖି ଲୁଣ ପକାଇବେ। ପକାଇ ତାର ମସଲା ପ୍ରସ୍ତୁତ କରିବେ। ଲେମ୍ବୁ 5-6 ଦିନ ରଖିଦେଲେ ସଫ୍ଟ ହେଇଗଲା ପରେ ମସଲା ପ୍ରସ୍ତୁତ କରିବେ। ଧଣିଆ, ସୋରିଷ, ମେଥି, ପାନମହୁରି, ଜିରା ଏସବୁ ଭଲ ଭାବରେ ଭାଜିଦେବେ ହାଲକା ଉଷୁମ କରିକି। ତାପରେ ତାକୁ ଗୁଣ୍ଡି କରିଦେବେ। ତାପରେ ଗୋଟେ ପ୍ୟାନ୍ ବସାଇବେ। ପ୍ୟାନ୍ ବସାଇ ସାରିଲା ପରେ ଗୁଡ଼ ଆପଣଙ୍କ ଲେମ୍ବୁ ଅନୁସାରେ ଦେଖିକି ନେବେ। ନେଇ ସାରିଲା ପରେ, ଲେମ୍ବୁ ଭଲ ଭାବରେ ହେଇସାରିଲା ପରେ ଏ ଯେଉଁ ମସଲାକୁ ଦରଦରା ଗୁଣ୍ଡ କରିଥିବେ, ଅଧିକ ପ୍ଲେନ୍ କରିବେନି, ତାପରେ ତାକୁ ତା ଦେହରେ ଦେଇଦେବେ। ଦେଇ ସାରିଲା ପରେ ଆପଣଙ୍କୁ ରାଗ ଯେତିକି ପସନ୍ଦ ଦେବେ। ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିବେ। ଦେଖିବେ ମସଲା ଆଉ ଗୁଡ଼ ଭଲ ଭାବରେ ମିକ୍ସ ହେଇସାରିଲା ପରେ ଯେଉଁ ଲେମ୍ବୁକୁ 5-6 ଦିନ ରଖିଥିବେ ଲୁଣରେ ପକାଇକି, ସଫ୍ଟ ହେଇଯାଇଥିବ ସିଏ, ତା ଦେହରେ ଦେଇଦେବେ। ଦେଇଦେଇକି ଭଲସେ ପୁରା ଗୋଳାଇବେ, ଯେମିତି ମିକ୍ସ ହେଇଯିବ। ଲେମ୍ବୁ, ମସଲା, ଗୁଡ଼ ସବୁତକ ଭଲ ଭାବରେ ମିଶିଗଲା ପରେ ଗ୍ୟାସ୍ ଅଫ୍ କରିଦେବେ। ତା ଦେହରେ ବି ହାଲକା ଟିକେ ହେଙ୍ଗୁ ଦେଇଦେବେ। ମୁଁ ସେ ଭିଡ଼ିଓଟି କରିପାରିନି, ସ୍କିପ୍ ହୋଇଯାଇଛି। ତାପରେ ଦେଖନ୍ତୁ, ଭଲ ଭାବରେ ମିଶିଗଲା ପରେ କେତେ ସୁନ୍ଦର ଦେଖାଯାଉଛି ଖଟା ମିଠା ଲେମ୍ବୁ ଆଚାର। ବହୁତ ଟେଷ୍ଟ ଲାଗେ ଆଉ ବହୁତ ବି ଭଲ ଲାଗେ। ଆପଣ ଆକୁ ରୁଟି ସହିତ, ଭାତ ସହିତ, ପିଠା ସହିତ, ଉପମା ସହିତ ଯେଉଁଥିରେ ଖାଇବେ ବହୁତ ଭଲ ଲାଗିବ। ଖଟା ମିଠା ଲେମ୍ବୁ ତ ଜାଣିଥିବେ, ଲେମ୍ବୁର ଟେଷ୍ଟ ବହୁତ ବଢ଼ିଆ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଖଟା ମିଠା ଲେମ୍ବୁ ଆଚାର। ତାପରେ ଗୋଟେ ଡବାକୁ ଭଲ ଭାବରେ ଧୋଇ ପରିଷ୍କାର କରି ପୋଛି ଦେଇଥିବେ, ଯେମିତି ପାଣି ଟିକେ ନଥିବ। ତାପରେ ସେ ଡବାରେ ପୂରେଇକି ରଖିଦେବେ। ଲେମ୍ବୁ ଆରାମସେ ଗୋଟେ ବର୍ଷ ରହିଯିବ ବିନା ଫ୍ରିଜରେ, କିଛି ଖରାପ ହେବନି। ଆମର ପ୍ରସ୍ତୁତ ହୋଇଗଲା ଲେମ୍ବୁ ଆଚାର, ଖଟା ମିଠାର ଲେମ୍ବୁ ଆଚାର।